ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି କେନ୍ଦ୍ର ସରକାର ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଶୁଭ ସମ୍ବାଦ। ବିଏସ୍ଏଫ୍ ତରଫରୁ କନଷ୍ଟେବଲ ପଦବୀ ପାଇଁ ବଡ଼ ପରିମାଣରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ହୋଇଛି। ମୋଟ 3588ଟି ପଦବୀ ଅଛି, ଯାହା ପୁରୁଷ ପାଇଁ 3406ଟି ଏବଂ ମହିଳା ପାଇଁ 182ଟି ପଦବୀ ରହିଛି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଦେଖିବା, କ'ଣ ରହିଛି ଆମର ଟୋଟାଲ୍ ଅପଡ଼େଟ୍। ତ ସାଙ୍ଗମାନେ, ପ୍ରଥମେ ଦେଖିବା ଆବେଦନ ଶୁଳ୍କ। ତ ସାଧାରଣ, ଓ ବି ସି, ଇ ଡବ୍ଲ୍ୟୁ ଏସ୍ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ରହିଛି, ମାନେ ଆମର ଜେନେରାଲ, ଓ ବି ସି ପାଇଁ 100 ଟଙ୍କା ରହିଛି ଏବଂ ଏସ୍ ସି, ଏସ୍ ଟି ମାନଙ୍କ ପାଇଁ, ମହିଳା ପ୍ରାର୍ଥୀମାନଙ୍କ ପାଇଁ ଶୁଳ୍କ ନାହିଁ, ମାନେ ସେମାନଙ୍କର ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ, ଏସ୍ ସି, ଏସ୍ ଟି ଯେଉଁ ମହିଳାମାନେ ରହିଲେ। ଏବଂ ଶୁଳ୍କ କେମିତି ଦେବେ ନା ଅନଲାଇନରେ ଆପଣ ଶୁଳ୍କଟିକୁ ଦେବେ। ଏହାପରେ ଜାଣିବା ବିଏସ୍ଏଫ୍ ନିଯୁକ୍ତି 2025 ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ପ୍ରଥମେ ଆମେ ଜାଣିବା ଏହା କେବେ ପ୍ରକାଶ ହେଇଛି। ପ୍ରକାଶ ହେଇଛି 22/7/2025, ମାନେ ଜୁଲାଇ 22 ତାରିଖ ଏବଂ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି 26 ଜୁଲାଇରେ ଏବଂ ଅନଲାଇନ୍ ଆବେଦନ ଶେଷ ତାରିଖ ରହିଛି 24 ଅଗଷ୍ଟ 2025 ରାତି 12ଟା ପର୍ଯ୍ୟନ୍ତ। ଏହାପରେ ଜାଣିବା ଏହାର ବୟସ ସୀମା। ତ ସବୁଠାରୁ କମ୍ ବୟସ ହେଉଛି 18 ବର୍ଷ ଏବଂ ଅଧିକ ବୟସ ହେଉଛି 25 ବର୍ଷ। ନିୟମ ଅନୁସାରେ ବୟସର ଛାଡ଼ ଲାଗୁ ହେବ, ମାନେ ଆପଣଙ୍କର 26 ବର୍ଷ, 30 ବର୍ଷ, ଏମିତି ଟିକେ କମ୍ ବେଶୀ ବୟସ ଛାଡ଼ ଲାଗୁ ହେବ। ଏହାପରେ ଜାଣିବା କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା। ତ ଦେଖନ୍ତୁ, ନିମ୍ନଲିଖିତ ପଦବୀ ଯେଉଁ ରହୁଛି, କନଷ୍ଟେବଲ ଯେଉଁ carpenter, plumber, painter, constable electrician, ଏଇମାନଙ୍କ ପାଇଁ ଆପଣ ଅନୁମୋଦିତ ବୋର୍ଡ଼ରୁ ମେଟ୍ରିକ୍ ଉତ୍ତୀର୍ଣ୍ଣ ହୋଇଥିବା ଦରକାର ଏବଂ ସମ୍ବନ୍ଧିତ ବୃତ୍ତିଗତ କାର୍ଯ୍ୟରେ 2 ବର୍ଷର industrial training institute ITI certificate course କିମ୍ବା ସମ୍ବନ୍ଧିତ ବୃତ୍ତି ଖାତାରେ ଗୋଟିଏ ବର୍ଷର ଆଇଟିଆଇ କିମ୍ବା ସରକାରୀ ସଂଲଗ୍ନ ବୃତ୍ତିଗତ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ ସହ ଏକ ବର୍ଷର କାର୍ଯ୍ୟ ଅନୁଭବ ଦରକାର। ତ ସାଙ୍ଗମାନେ, ଏହିସବୁ ଯେଉଁ ଅଛି କନଷ୍ଟେବଲ, ଏହିମାନଙ୍କ ପାଇଁ ଏହା ଥିଲା ଶିକ୍ଷାଗତ ଯୋଗ୍ୟତା। ଏଇଗୁଡ଼ିକ ଆପଣଙ୍କର ଦରକାର। ଆଇଟିଆଇ ସାର୍ଟିଫିକେଟ୍ ଦରକାର, 2 ବର୍ଷର ଇନଷ୍ଟିଚ୍ୟୁସିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଗୁଡ଼ା ଦରକାର। ତାପରେ ରହିଛି ଯେଉଁ କନଷ୍ଟେବଲ ଯେଉଁ ରହିଛି ଚମଡ଼ି ଶିଳ୍ପୀ, ଦରଜି, ଦହିବାଳା, ଏଇମାନଙ୍କ ପାଇଁ କ'ଣ ଦରକାର ନା ଅନୁମୋଦିତ ବୋର୍ଡ଼ରୁ ମେଟ୍ରିକ୍ସ ଉତ୍ତୀର୍ଣ୍ଣ ହୋଇଥିବା ଦରକାର, ମାନେ ଆପଣଙ୍କର ଜଷ୍ଟ ମେଟ୍ରିକ୍ ପାସ୍ ହେଇଥିବା ଦରକାର। ଏହାପରେ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସାଲାରୀ ବା ବେତନ। ତ ପ୍ରଥମେ ଆପଣଙ୍କୁ 21,700ରୁ ଷ୍ଟାର୍ଟ କରି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିଛି ଏବଂ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଯେପରିକି ସମୟ ସମୟରେ ମଜୁରୀ ମିଳେ, ସେହି ଅନୁଯାୟୀ ଅନ୍ୟାନ୍ୟ କ'ଣ ରହିଛି, ଭତ୍ତା ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ଏହିସବୁ ରହିଛି ଆପଣଙ୍କର ସାଲାରୀ ଡିଟେଲ୍ସ। ଏହାପରେ ଜାଣିବା ବିଏସ୍ଏଫ୍ କନଷ୍ଟେବଲ ଟ୍ରେଡ୍ସ ନିଯୁକ୍ତି ପାଇଁ ଯେଉଁ ଖାଲି ପଦ ରହିଛି, ତ କେତେ କେତେ ଆପଣ ଖାଲି ପଦ ରହିଛି। ତ କନଷ୍ଟେବଲ ଟ୍ରେଡ୍ସମ୍ୟାନ୍ ପାଇଁ ପୁରୁଷମାନଙ୍କର ରହିଛି 3406ଟି ଖାଲି ପଦ ଏବଂ ମହିଳାମାନଙ୍କ ପାଇଁ ରହିଛି 182ଟି ଖାଲି ପଦ। ତ ପୁରୁଷମାନଙ୍କର ଅଧିକ ଖାଲି ପଦ ରହିଛି କନଷ୍ଟେବଲ ଟ୍ରେଡ୍ସମ୍ୟାନରେ। ଏହାପରେ ଜାଣିବା ଆପଣ ଆପ୍ଲାଏ କିପରି କରିବେ। ତ ଆପ୍ଲାଏ ପ୍ରୋସେସ୍, ଆବେଦନକାରୀମାନେ ବିଏସ୍ଏଫ୍ର ସରକାରୀ ଅଧିକୃତ ଅଫିସିଆଲ ୱେବସାଇଟ୍କୁ ଯିବେ। ସେଇ ୱେବସାଇଟ୍ଟି ରହୁଛି ଏଇଟା ହେଉଛି ସେ ତା'ର ୱେବସାଇଟ୍। ସେଟାକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପୂର୍ବରୁ ଚାକିରି ବିଜ୍ଞପ୍ତି ନୋଟିଫିକେସନକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ଅତ୍ୟାବଶ୍ୟକ, ମାନେ ଆବେଦନ କରିବା ପୂର୍ବରୁ ସେଠି ଯେଉଁ ନୋଟିଫିକେସନ୍ ଯେଉଁ ଅଛି, ତାକୁ ଠିକ୍ସେ ଆପଣ ପଢ଼ିବେ। ଆବେଦନ ପ୍ରକ୍ରିୟା ସମୟରେ ନିମ୍ନଲିଖିତ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ। ତ କ'ଣ କ'ଣ ରହିଛି ଆପଣଙ୍କର ଡକୁମେଣ୍ଟ ନା ଦେଖନ୍ତୁ, ମେଟ୍ରିକ୍ ପାସ୍ ଡକୁମେଣ୍ଟ ଦରକାର, ଆଇଟିଆଇ ସାର୍ଟିଫିକେଟ୍ ଦରକାର ଯଦି ଲାଗୁ ହୁଏ ଯେଉଁ ପୋଷ୍ଟ ଅନୁସାରେ ଏବଂ ଫଟୋ ଏବଂ ସିଗ୍ନେଚର୍ ଗୋଟେ ଦରକାର, ଆଇଡି ପ୍ରୁଫ୍ ଯେମିତିକି ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି, ଏଇଭଳିଆ ଜିନିଷ ଦରକାର। ତ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ଯଦି ଆବଶ୍ୟକ ଥାଏ, ତେବେ ଶୁଳ୍କ ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ। ତ ମୁଁ ଆଗରୁ କହିଦେଇଛି, ମହିଳାମାନଙ୍କର ଶୁଳ୍କ ନାହିଁ ଏବଂ ପୁରୁଷମାନଙ୍କର ଶୁଳ୍କ ରହିଛି, 100 ଟଙ୍କା ରହିଛି। ମହିଳାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଆବେଦନ ଶେଷ ପରେ ଏହାର ପ୍ରିଣ୍ଟ କାଢ଼ି ରଖିବା ଉଚିତ। ଆବେଦନ ଯେମିତି ଶେଷ କରିବେ, ଏହାର ପ୍ରିଣ୍ଟଟି ଆପଣ କାଢ଼ିକି ନିଜ ପାଖରେ ରଖିବେ। ତ ଏହା ଥିଲା ଆପଣଙ୍କର ବିଏସ୍ଏଫ୍ର ନିଯୁକ୍ତିର ଟୋଟାଲ୍ ଅପଡ଼େଟ୍। ତ ସାଙ୍ଗମାନେ, ଏହା ଥିଲା ବିଏସ୍ଏଫ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ 2025ର ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣ ଏହି ଚାକିରି ପାଇଁ ଯୋଗ୍ୟ ଅଟନ୍ତି, ତେବେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିଦିଅନ୍ତୁ। ଅଧିକ ତଥ୍ୟ ଓ ଅନ୍ୟାନ୍ୟ ସରକାରୀ ଚାକିରି ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।